ବାବାରେ କି ଲୋକ। ଆମ ଘରେ ଲୋକ ଆଜି ଏତେ କାହିଁକି ଅଛନ୍ତି? ଆଉ ଛୁଆମାନେ କ'ଣ ପାଇଁ ଏଠି କାଠ ବୋହୁଛନ୍ତି? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହାଏ ଫ୍ରେଣ୍ଡ, ମୁଁ ଲଳିତା ଲବଙ୍ଗଲତା। ଏଠି ମୋ ସାନ ଯାଆ ଦେଖୁଛନ୍ତି କେତେ ବଡ଼ ହାଣ୍ଡିରେ ଭାତ ବସେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ା ପରିବା ମାନେ ବନ୍ଧାକୋବି ଆସିଛି, ଆଉ ବାଇଗଣ ଏସବୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ନିହାତି କି ଆଜି କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଯେହେତୁ ନୂଆ ବର୍ଷ ଚାଲିଛି ତ 1 ତାରିଖ ଗଲା, ତାପରେ ଶୁକ୍ରବାର ଗୋଟେ ବାର ପଡ଼ିଥିଲା, ସେଦିନ କିଛି ହେଇପାରିଲାନି। ତ ଭାବିଲେ ଆଜି ଥିଲା ସଣ୍ଡେ, ତ ଭାବିଲେ କି ଚାଲ ଆଜି ଗୋଟେ ଫିଷ୍ଟ କରିବା। ସେଥିପାଇଁ ଆମର ଆଜି ଫିଷ୍ଟ ହେଉଛି। ଆମ ପୁରା ଫ୍ୟାମିଲି ମେମ୍ବର ଆମେ ସବୁ ମିଶିକି ଫିଷ୍ଟ କରୁଛେ। ତ ଏପଟେ ଘାଣ୍ଟ ପାଇଁ ବନ୍ଧାକୋବି ଆଉ ବାଇଗଣ କଟା ହେଇଛି। ଆଉ ଫିଷ୍ଟ ହେବ ମାନେ ଚିକେନଟା ତ ନିହାତି ହେବ। ତ ଏପଟେ ମୋ ଝିଆରୀ ଲାଗିଛନ୍ତି ଚିକେନ ଧୋଇବାରେ, ଆଉ ମୁଁ ଲାଗିଛି ଭିଡ଼ିଓ କରିବାରେ। ଚିକେନ ଧୁଆ ସରିଗଲା। ଆଜି ଆମ ବୋଉମାନଙ୍କର ରୋଷେଇ ପାଳି ଛୁଟି ଥିଲା। ଆଜି ଶାଶୁମାନେ ରୋଷେଇ କରୁଥିଲେ। ଆଉ ଏପଟେ ଚିକେନରେ ଲୁଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ସବୁ ଗୋଳେଇ ଦିଆଗଲା। ଶାଶୁମା ଭଲ ଭାବରେ ଗୋଳେଇ ଦେଲେ। ଘାଣ୍ଟ ଏପଟେ ଶାଶୁମା ବନାଉଛନ୍ତି। ଯାହା ହଉ ଏମିତି ସବୁବେଳେ ହୁଅନ୍ତା କି ଶାଶୁମା ରୋଷେଇ କରନ୍ତି, ବୋହୂମାନେ ବସିକି ଖାଆନ୍ତେ। ତ ଘାଣ୍ଟରେ ପଡ଼ିବ ଏଠି ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ବାଛୁଥିଲେ ତାକୁ ଭଜା ହେଇଯାଇଥିଲା। ତ ଏପଟେ ଦୁଇଟି ଶାଶୁମା ମିଶିକି ରାନ୍ଧୁଛନ୍ତି। ଯାହା ହଉ ଭଲ ହେଲା, ଆଜି ଆମକୁ ଛୁଟି ମିଳିଗଲା। ଆପଣମାନେ ନୂଆ ବର୍ଷରେ ସାଙ୍ଗମାନଙ୍କ ସହ ତ ଫିଷ୍ଟ କରୁଥିବେ, କିନ୍ତୁ ନିହାତି ନିଜ ଫ୍ୟାମିଲି ମେମ୍ବରଙ୍କ ସହ ଫିଷ୍ଟ କରନ୍ତୁ। ତାପରେ ଏପଟେ ଆମର କକା ଆସିଗଲେ ରୋଷେଇ କରିବା ପାଇଁ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଏପଟେ ପିଲାମାନେ ନାଚୁଛନ୍ତି। ତ ମୋ ଝିଅ ଟିକେ ରାଗି ଯାଇଛି, ସେଥିପାଇଁ ସେ ନାଚୁନି, ମୁଁ ତାକୁ ଆଖିକି ଧରିଛି। ଆଉ ଏପଟେ ପପେୟା ଆଳୁକୁ ସନ୍ତୁଳି ଦେଲେ। ତ ତାପରେ ଯେହେତୁ ଆମେ ଘରେ ଭୋଜି କରୁଛେ, ସେଥିପାଇଁ ଆମେ ଚିକେନରେ ପପେୟା ବି ପକେଇଛେ। ଦେଖିପାରୁଥିବେ ଆମର ସବୁ ଫ୍ୟାମିଲି ମେମ୍ବର ଏଠି ଅଛନ୍ତି। ଆଉ ଏପଟେ କକା ରୋଷେଇ କରୁଛନ୍ତି। କକା ବହୁତ ବଢ଼ିଆ ଚିକେନ ରାନ୍ଧନ୍ତି। ତ ଏପଟେ ସେ ତାଙ୍କ ଷ୍ଟାଇଲରେ ଚିକେନ ରାନ୍ଧିଲେ। ପ୍ରଥମେ ପିଆଜକୁ ସନ୍ତୁଳି ଦେଇ ଚିକେନ ପକାଇ ତାକୁ ଟିକେ ସନ୍ତୁଳି ନେଲେ। ତ ଲାଷ୍ଟରେ ସେ ମସଲା ପକାଇବେ। ଦେଖନ୍ତୁ ଲାଷ୍ଟରେ ମସଲା ଏକା ପକାଇଲେ। ତ ସେ ନିଜ ଷ୍ଟାଇଲରେ ରାନ୍ଧୁଛନ୍ତି। ସେ ବହୁତ ଭଲ ରୋଷେଇ କରନ୍ତି। ଆଉ ଚିକେନଟି ବି ବହୁତ ବଢ଼ିଆ ଦେଖାଗଲା। ଏପଟେ ମୋ ଝିଅ ରାଗ ଶାନ୍ତ ହେଇଗଲା, ଆଉ ସେ ବି ଆସିକି ଟିକେ ନାଚିଦେଲା। ତ ତାପରେ ଆମର ରୋଷେଇ ସରିଗଲା। ତ ଦେଖନ୍ତୁ ଆଇଟମରେ କ'ଣ କ'ଣ ହେଇଛି। ଶାଗ ହେଇଛି, ଭାତ ଆଉ ଘାଣ୍ଟ, ଏଠି ଗଗୁଆ ଟିକେ ଥିଲା ଖୁଡ଼ି ଦେଲେ, ଆଉ ଏପଟେ ଚିକେନ। ତ ଚିକେନଟି ବହୁତ ଟେଷ୍ଟି ହେଇଛି। ମୁଁ ତ ଖାଇଲି, ଆଉ ସବୁଗୁଡ଼ା ଦେଖନ୍ତୁ ଏବେ ଟିକେ ଖାଇକି କହିବି କେମିତି ଲାଗୁଛି। ତ ଭାତ ଟିକେ ନେଲି, ଘାଣ୍ଟ ଟିକେ ନେଲି, ଶାଗ ଟିକେ ନେଲି, ଚିକେନ ଟିକେ ନେଲି, ସବୁ ଟିକେ ଟିକେ ଖାଇଲି। ଆଉ ଖାଇକି ବହୁତ ବଢ଼ିଆ ଲାଗିଲା। ରହିଲି, ଟାଟା।